ଦିନେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିଲେ ଏହି ଅଭିନେତା। କିନ୍ତୁ ଏବେ ତାଙ୍କ ସମ୍ପତ୍ତି ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ସାଉଥ୍ ସିନେମାର ପ୍ରସିଦ୍ଧ ଅଭିନେତା ସୂର୍ଯ୍ୟା 49 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସୂର୍ଯ୍ୟା ଜୁଲାଇ 23 ତାରିଖ 1975ରେ ତାମିଲନାଡୁ ରାଜଧାନୀ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ସୂର୍ଯ୍ୟାଙ୍କ ପ୍ରକୃତ ନାମ ହେଉଛି ଶରଭାନନ ଶିବକୁମାର। ସେ ତାମିଲ ଅଭିନେତା ଶିବକୁମାରଙ୍କ ପୁଅ। ଦକ୍ଷିଣ ଭାରତୀୟ ସିନେମାରେ ସୂର୍ଯ୍ୟା ଏକ ପ୍ରସିଦ୍ଧ ନାମ। ବେଳେବେଳେ ସେ ନିଜର ପରିଚୟ ଲୁଚାଇ ଏକ ଟେକ୍ସଟାଇଲ କାରଖାନାରେ କାମ କରି 1000 ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଆଜି ତାଙ୍କର ସମ୍ପତ୍ତିର ମୂଲ୍ୟ କୋଟି କୋଟି ଟଙ୍କା ସମ୍ପର୍କ ଅଛି। ସୂର୍ଯ୍ୟାଙ୍କ ପିତା ଜଣେ ଅଭିନେତା ଥିଲେ। ସେ ଫିଲ୍ମ ଜଗତରେ ଜଣେ ଭଲ ଜଣାଶୁଣା ଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଧିକ ପଇସା ନଥିଲା ଏବଂ ନିଜର ଗୁଜରାଣ ମେଣ୍ଟାଇବା ପାଇଁ ଏତେ ପଇସା ନଥିଲା ଯେ ନିଜେ ବଡ଼ ଭାବରେ ଜୀବନଯାପନ କରିପାରିବେ। ତେଣୁ ସେ ଲୁଚି ଲୁଚି ଯାଇ କମ୍ପାନୀରେ କାମ କରୁଥିଲେ। କିନ୍ତୁ ଚଳଚ୍ଚିତ୍ର ଜଗତକୁ ଆସିବା ପୂର୍ବରୁ ସେ ଏକ ଟେକ୍ସଟାଇଲ କାରଖାନାରେ କାମ କରୁଥିଲେ। ସେ ପାରିଶ୍ରମିକ ଭାବେ 1000 ଟଙ୍କା ପାଉଥିଲେ। ସେ 8 ମାସ ପର୍ଯ୍ୟନ୍ତ କାରଖାନାରେ କାର୍ଯ୍ୟ ମଧ୍ୟ କରିଥିଲେ। ଏହି ସମୟରେ ଅଭିନେତା ନିଜର ପରିଚୟ ଲୁଚାଇ ରଖିଥିଲେ। ଅଭିନେତା ଶିବକୁମାରଙ୍କ ପୁଅ ବୋଲି କେହି ଜାଣନ୍ତୁ ସେ ଚାହୁଁନଥିଲେ। ନିଜେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ସେ 22 ବର୍ଷ ବୟସରେ ନେକୁରୁ ନେର ଚଳଚ୍ଚିତ୍ରରେ ଡେବ୍ୟୁ କରିଥିଲେ। 1997ରେ ମଣିରତ୍ନମ ଦ୍ୱାରା ସେ ବହୁତ ହିଟ୍ ହୋଇଗଲେ। ତେବେ ତାଙ୍କର ଅଭିନୀତ ଫିଲ୍ମଗୁଡ଼ିକ ତେଲୁଗୁ ଏବଂ ତାମିଲ ଇଣ୍ଡଷ୍ଟ୍ରିରେ ପ୍ରାୟତଃ ବ୍ଲକବଷ୍ଟର ହୋଇଥାଏ। ସେ ଗୋଟିଏ ଫିଲ୍ମ ପାଇଁ ପ୍ରାୟ 50 କୋଟି ଟଙ୍କା ଚାର୍ଜ କରିଥାନ୍ତି। ଏବେ ତାଙ୍କ ପାଖରେ 300 କୋଟି ଟଙ୍କାର ସମ୍ପତ୍ତି ଅଛି ଏବଂ ସେ ଏହାକୁ ସ୍ୱଅର୍ଜିତ ଭାବେ ରୋଜଗାର କରିଛନ୍ତି। ତେଣୁ ସୂର୍ଯ୍ୟାଙ୍କ ଜୀବନ କାହାଣୀ ଏପରି ପ୍ରଭାବିତ ଲୋକଙ୍କୁ କରୁଛି ଯେ ସୂର୍ଯ୍ୟା ନିଜେ ଗରିବୀରୁ ଉଠି ଏବଂ 300 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିଛନ୍ତି।